ମୋ ନାଁ ହରଦୀପ ସିଂ। ଉପନିର୍ବାଚନ ଝାରସୁଗୁଡ଼ା ଯେଉଁ ହେଉଛି, ଆମ ଦଳ ପୁରାପୁରି ହିସାବରେ ଆମେ ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। କାରଣ ହେଲା, ଝାରସୁଗୁଡ଼ା ସବୁବେଳେ କଂଗ୍ରେସର ଗଡ଼ ଥିଲା। ସେଠାରେ ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଜିତୁଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଲ, ପୂର୍ବତନ ବିଧାୟକ ସ୍ୱର୍ଗୀୟ ବୀରେନ ପାଣ୍ଡେ, ଯାହାଙ୍କର ପୁତ୍ର ତରୁଣ ପାଣ୍ଡେ, ତାଙ୍କୁ ଏବେ କଂଗ୍ରେସ ଦଳ ଉପନିର୍ବାଚନରେ ପ୍ରାର୍ଥୀ କରିଛି। ଏବଂ ବୀରେନ ପାଣ୍ଡେଙ୍କ ସମୟରେ କଂଗ୍ରେସ ଦଳରେ ବହୁତ କାର୍ଯ୍ୟକ୍ରମ ହୋଇଛି। ଆଉ ବାକି ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀମାନେ ଛିଡ଼ା ହୋଇଛନ୍ତି, ବିଜେପିରୁ ଯିଏ ଛିଡ଼ା ହୋଇଛନ୍ତି, ସେ ହେଉଛନ୍ତି ବାହାର ଲୋକ। ଏବଂ ଆଉ ଜଣେ ଯିଏ ଠିଆ ହୋଇଛନ୍ତି, ନବ ଦାସଙ୍କର ଝିଅ ଦୀପାଲି ଦାସ, ସେ ବି ମଧ୍ୟ ସମ୍ବଲପୁରର। ଠିକ୍। ଦୁଇ ନମ୍ବର କଥା ହେଉଛି, କଂଗ୍ରେସ ଦଳରେ ଯେଉଁ ପ୍ରାର୍ଥୀ ଠିଆ ହୋଇଛି ତରୁଣ ପାଣ୍ଡେ, ସେ ହେଉଛି ଝାରସୁଗୁଡ଼ା ମାଟିର ପୁତ୍ର ଏବଂ ସେ ବହୁତ ଭଲ ପିଲା ଜଣେ। ଆର ଆମର ପ୍ରଥମ କର୍ତ୍ତବ୍ୟ ହେବ ଝାରସୁଗୁଡ଼ାରେ ମାଫିଆ ମୁକ୍ତ କରିବା। ଏହା ଆଗରୁ ଏବେ ଝାରସୁଗୁଡ଼ା ଅଞ୍ଚଳଟା ଗୋଟିଏ ଖଣି ଖଦାନ ପାଇଁ ଏବଂ କଳକାରଖାନା ପାଇଁ ଯେଉଁ ହୋଇଛି, ଗୋଟେ ମାଫିଆ ରାଜ ଚାଲିଛି। ଏବଂ ସେହି ତାର ଜ୍ୱଳନ୍ତ ଉଦାହରଣ ହେଲା, କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ମଧ୍ୟ ପୁଲିସ ଗୁଲି କରିକିରି ହତ୍ୟା କରିବା। ତା ଆଗରୁ ବି ବହୁତ ସେ ଜାଗାରେ ମର୍ଡ଼ର, ଡକାୟତି, ଏଇଟା ମାନେ ସବୁ ଆପଣମାନେ ଶୁଣୁଥିବେ ହେଉଛି। ଖଣି ଖୋଦାନରେ ବହୁତ ପ୍ରକାରର ପଇସାପତ୍ରର କାରବାର ହେଉଛି। ତେଣୁ ଆମେ ଚାହୁଁଛୁ ସେ ଜାଗାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯଦି ଜିତିକିରି ଆସିବ, ପ୍ରଥମେ ଝାରସୁଗୁଡ଼ା ମହଲକୁ ଗୋଟେ ଶାନ୍ତ ବାତାବରଣ ଦେବ, ଦୁଇ ନମ୍ବରରେ ନୌକରୀ ଚାକିରିରେ ଯୁବକମାନଙ୍କୁ ଅଗ୍ର ଅଧିକାର ଦିଆଯିବ ଜିଲ୍ଲାରେ, ଯେହେତୁ କଳକାରଖାନା ଝାରସୁଗୁଡ଼ାରେ ବହୁତ ଅଛି, ଏବଂ ତାର ବାହାରେ ସବୁ କେଉଁ ହିସାବରେ ସେ ଜାଗାରେ ପ୍ରଦୂଷଣକୁ ମୁକ୍ତ କରାଯିବ ସେ ଉପରେ ଗୁରୁତ୍ୱ ଦେବ ଏବଂ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେବ ନିଶ୍ଚିତ ଭାବରେ କଂଗ୍ରେସ ଦଳ କରିବ। ଏବଂ ଆମେ ଆକୁ ଯେତେବେଳେ ବି ଯିବୁ, ମାନେ କେଉଁ ହିସାବରେ ଉନ୍ନତି ହେବ ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।